ସାଙ୍ଗମାନେ ଆଜି ଆମେ ଦେଖିବା ଗୋଟେ ପ୍ରାକୃତିକ ଦୃଶ୍ୟ ଯେଉଁଟାକି ଆମ ଗାଁରେ ଅଛି। ସେଇଟା ହେଉଛି ଆମ ବିଲବାଡ଼ି ଗୁଡ଼ା। ଦେଖିବା ଆମ ବିଲବାଡ଼ି କେମିତି ଅଛି। ହଁ ସାଙ୍ଗମାନେ ଦେଖିପାରୁଛ, ଏଇଟା ଅଛି ବଳି ପର୍ବତର ଯେଉଁଟାକି କେଉଁଝର ଜିଲ୍ଲାରେ ଅଛି। ଏଇଟା ସବୁ ଆମର ବିଲବାଡ଼ିର ଦୃଶ୍ୟ। ଏବେ ଆମର ଧାନ ଗୁଡ଼ା ରୁଆ ସରିଯାଇଛି। ଏବେ ବହୁତ ଭଲ ଦିଶୁଛି, ସବୁଆଡ଼େ ଗ୍ରୀନ୍ ଦିଶୁଛି। ଦେଖିପାରୁଛ, ଏଇଟା ସବୁ ପାହାଡ଼, ବଡ଼ ବଡ଼ ପଥର ଗୁଡ଼ା ଅଛି। ଏଥିରେ ବହୁତ ଜୀବଜନ୍ତୁ ଅଛନ୍ତି। ସାଙ୍ଗମାନେ ଯଦି ଦେଖିବା ପାଇଁ ଆସିବ ତାହେଲେ ବଳି ପର୍ବତକୁ ଆସନ୍ତୁ, ଯେଉଁଟାକି କେଉଁଝର ଜିଲ୍ଲାରେ ଅଛି, OMC ଏରିଆ। ହଁ ସାଙ୍ଗମାନେ ଆମେ ଆଜି ସବୁ ଦେଖିବା। ଆମର ଚାରିଆଡ଼େ ଆମର ବିଲ ସବୁ ଅଛି, ପାହାଡ଼ ବି ଅଛି, ସବୁ ଅଛି। ଏଇ ଗଛ ଗୁଡ଼ା ଏତେ ଗ୍ରୀନ୍ ଦିଶୁଛି, ତୁମମାନଙ୍କୁ ଆକର୍ଷଣ ଲାଗୁନାହିଁ? ଦେଖ ସାଙ୍ଗମାନେ, ସବୁ ଦେଖେଇବି ସାଙ୍ଗମାନେ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ହଁ, ସେୟାର କମେଣ୍ଟ ବି କରିବେ। ଇଏ ହେଉଛି ଆମ ଭାଣିଜୀ ଛୁଆଟା, ଇଏ ଏଠି ଖେଳୁଛି। ଆଉ ସେପଟେ ଏଇଟା ସବୁ କୁସୁମ ଗଛ। ଏଇଟା ଦେଖିପାରୁଛ, ସେ ଗଛଟା ସେଇଟା ହେଉଛି କୁସୁମ ଗଛ। କୁସୁମ ଖାଇବା କେମିତିଆ ନା ଖଟା ଲାଗେ। ଏଇଟା ରଜ ପରେ ପରେ ହୁଏ। ଇଏ ହେଉଛି ଆମର ସାନ ଭାଇ, ଏଇଟା ଆମର ମୋ ସାନ ଭାଇଟା ହସୁଛି। ଦେଖିପାରୁଛ ସାଙ୍ଗମାନେ। ଆଉ ସେପଟେ ମୋ ଅପା କାମ କରୁଛି, ବିଲରେ ଘାସ ବାଛୁଛି। ଆଉ ଏଇଟା ହେଉଛି ଆମର ବହୁତ ପୁରୁଣା କୁସୁମ ଗଛ। ଏଥିରେ ବହୁତ ମାନେ ଫଳ ହୁଏ। ଆମେ ସେଟାକୁ ନେଇକି ତେଲ ମଧ୍ୟ କରିଥାଉ, ଖାଇବୁ। ତା ସହିତ ମଞ୍ଜିରେ ତେଲ ବାହାର କରିଥାଉ। ଏଇଟା ସବୁ ସାଙ୍ଗମାନେ ରୁଆ ସବୁ ସରିଯାଇଛି। ଏବେ ଆପଣମାନଙ୍କୁ ପୁରା ଗ୍ରୀନ୍ ପ୍ଲାଣ୍ଟ ଦେଖେଇବି, ମନକୁ ଛୁଇଁବ। ଟିକେ ମନ ଧ୍ୟାନ କରି ଦେଖିବେ। ଏଇଟା ସବୁ ଝରଣାରୁ ପାଣି ଅଣାହେଇଛି ଏଇ ପାଇପ୍ ଦ୍ୱାରା। ଦେଖିପାରୁଛ, ଏବେ ଟିକେ ବର୍ଷା ହେଇଛି ବୋଲି ପାଣି ଦେଖୁଛ, ନହେଲେ ଆମର ପାଣି ବିଲରେ ରହେ ନାହିଁ। ସେଥିପାଇଁ ଏଇ ପାଇପ୍ ସବୁ ଆଣିକି ଝରଣାରୁ ପାଣି ଆଣିଥାଉ। ସେଟା ବି ପୁଣି ବିନା ମଟରରେ, ବୁଝିଲ ସାଙ୍ଗମାନେ। ଆଉ ଦେଖ ସାଙ୍ଗମାନେ, କେମିତି ମନ ଛୁଆଁ ଆକର୍ଷଣ ଲାଗୁଛି। ଏପଟେ ବୁଲେଇବି। ଏଇଟା ଦେଖ, ଏଇଟା ପାଇପ୍। ଏ ପାଇପ୍ ଝରଣାରୁ ଅଣାଯାଇଛି। ସେଇ ଝରଣା ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ସେଇ ଝରଣାକୁ ଯିବି। ଇଏ ଆମ ଛୁଆଟା ଖେଳୁଛି। ଏଇଟା ଆମର ସାନ ଭାଇ। ସେଇଟା ସବୁ ପାହାଡ଼। ଆଉ ସେପଟେ ଆମ ଘର ଅଛି। ସେପଟେ କ'ଣ କରିବା ସାଙ୍ଗମାନେ, ପ୍ରାକୃତିକ ଦୃଶ୍ୟ ଦେଖିବାକୁ ବହୁତ ଆକର୍ଷଣ ଲାଗେ ନା? ହଁ ସାଙ୍ଗମାନେ, ବହୁତ ଆକର୍ଷଣ ଲାଗେ। ହଉ ସାଙ୍ଗମାନେ, ଏତିକି ଆମେ ଦେଖିବା। ପଛରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେଇ ଝରଣା ବିଷୟରେ ଦେଖେଇବି, ଯେଉଁଟାକି ଆମେ କେଉଁଠୁ ପାଣି ଆଣୁଛୁ ସେଇ ବିଷୟରେ। ସାଙ୍ଗମାନେ ମୁଁ ରହୁଛି। ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।